दुनिया बुझी दीप जलुची दीप जलानी जड़े सरिता हाथरे पिंधी समासिंदुरे पारे नलिया एक गुणा से गुणा दुई गुणा संसारा भिगारे खोजी पाई के भरे परम पिता सगारा संचरे एते पढ़िली बुझी पड़ली पवित्र गीता जीवन
जीवनर एमती एक दोछकी तू मत छाड़ी गलु जे भावुची जीवी तो एठू कुआड़े जीवी एकाकिनी कंटकित पथरे चलबार डर मोर नाही एकाकी ए दयाहीन क्षमाहीन दुख को सामना करिबार भय मोर नाही हेले तू मो साथी रे नथिले मते लागे मो निस्व कांगाल भाई पिलाटे दिनरू तू मते दुख सहित लड़िबा को साहस देइछु शक्ति देइछु लड़िबार आत्मविश्वास देइछु हेबे हेबे मो परीक्षार बेल तुम तू विश्वास रख भाई से ते केबे हेले भी निराश हबार दबनी ए घर छाड़ी ए गाँ छाड़ी बहुत दूर को चली जीवी भाई निजर गोटे परिचय सृष्टि करेबी और अपेक्षा करेबी तू फेरिबा बाट को भाई आज सब किसी छाड़ी गला बेले मने पड़ुची आमर से पिला दिन कथा से अबुला अतीत केते सुंदर थिला ना से पिला दिन एबे तू बुझी पाइबुनी बड़ हेले बुझिबु हां तू जल्दी बड़ हे जाइजु आलो मोर सुना भोंडा बरा टिके हस जन्म
ଭାଇ ଏତେ ହସୁଛୁ କାଇଁ କହିଲୁ? ଆଲୋ ହସିବି କେତେ ଆଉ କଣ କରିବି ଏତେ ବଡଟେ ହେଲୁଣି ଆଜି ବି ଖେଳିବାର ତ ସେ ପୁରୁଣା ଜାଗା ଛାଡ଼ିନୁ ଛୋଟ ପିଲାଙ୍କ ପରି ସେଇଠି ଖେଳୁଛୁ କାଲି ଯୋଉଠି ଖେଳୁଥିଲୁ ତ କଣ ହେଲା ସେଇଠୁ? ଆଲୋ ବାହା ହେଇକି କାଲି ଯେତେବେଳେ ପର ଘରକୁ ଯିବୁ କଣ ଖେଳିବା ପାଇଁ ଏଇଠିକି ଆସିବୁ? ମୁଁ କାଇଁ କୁଆଡେ ଯିବି ମ? ମୁଁ କୁଆଡେ ଯିବି? ଯିବାକୁ ତ ତତେ ପଡିବ ତତେ କଣ ମୁଁ ଏଠି ରଖେଇଦେବି କହିଲୁ? ଭାଇ ତୁ ଯଦି ଏମିତି କହିବୁ ନା ମୁଁ ପୁଣି କାନ୍ଦିବି। ତୁ ତ ନାକ କାନ୍ଦୁରିଟା ମୁଁ ଜାଣିଛି ଯେ ହେଲେ ଏ ଭାଇ ଆଗରେ କେବେ କାନ୍ଦିବୁନି ଲୋ ମା। କାଇଁ ମୁଁ କାନ୍ଦିଲେ ତୋର କଣ ହବ କି? ମୋ ଦୁନିଆ ଉଜୁଡ଼ି ଯିବ ଲୋ ବେଟା ଦୁନିଆରେ ସବୁ କିଛି ଦେଖିପାରିବି ମତେ କଥା ଦେ କେବେ ବି କାନ୍ଦିବି। ଓ ତୁ ତାହେଲେ କହୁଛୁ ତତେ ଲୁଚେଇ ଲୁଚେଇ କାନ୍ଦିବି ନୁହଁ? ନା ନା ତୋରେ ଆଖି ଲୁହ ଛାଡ଼ିବା ପାଇଁ ହେଇନି ତୋରେ ଆଖି ହେଇଛି ସ୍ୱପ୍ନ ଦେଖିବା ପାଇଁ ତୁ ସ୍ୱପ୍ନ ଦେ ତୋ ସବୁ ସ୍ୱପ୍ନ ମୁଁ ପୁରା କରିବି। ଭାଇ ସ୍ୱପ୍ନ ଦେଖିବାକୁ ହେଲେ ଶୋଇବା ଦରକାର ଆଉ ଶୋଇବାକୁ ହେଲେ ତୁ ମୋ ମୁଣ୍ଡରେ ହାତ ବୁଲଉଥିବା ଦରକାର। ଆଲୋ ତୁ ସେତେବେଳେ ସିନା ଛୋଟ ଥିଲୁ ସେତେବେଳେ ସେମିତି କରୁଥିଲି ଏବେ ତ ମୁଣ୍ଡରେ କିଏ ହାତ ମାରିଗଲା ମା। କାଇଁ ମୁଁ ବୁଢୀ ହେଲା ଯାଏ ତୁ ମୋ ମୁଣ୍ଡରେ ହାତ ମାରି ପାରିବୁ? ନା ବାବା ନା ତୁ ଗୋଟେ ଉକୁଣି ମୁଣ୍ଡିଟା। ଯା, ତୋ ସହିତ ଜମା ଆରେ ଆରେ ପାଇছি ତରଣେ ମୋ ସୁନା ଭଉଣୀ ସୁନା ଭଉଣୀ ମୋ ସୁନା ଭଉଣୀ। ତା ମୁଁ ଜଗା ନହେଲେ ବି ତୁ ସୁଭଦ୍ରା ମୋର ତୋରି ଲାଗି ଘର ଆଜି ଶ୍ରୀମନ୍ଦିର ଜନ୍ମ ଜନ୍ମାନ୍ତରେ ଏମିତି ମୋ ଭଉଣୀ ହେଇ ରହିଥା ତୋରି ହାତର ସେଇ ରେଶମୀ ସୂତା ସେତିକି ପବିତ୍ର ଯେତିକି ପବିତ୍ର କୋରାନ ଆଉ ଗୀତା ଆମ ଦୁହିଁଙ୍କର ଭଲ ପାଇବାରେ କାହାର ନଜର ନ ଲାଗୁ ଲବିତା କାହାର ନଜର ନ ଲାଗୁ। ଭାଇ ଜୀବନ କେମିତି ବୁଝିବାକୁ ମୋର ସେଦିନ ନଥିଲା ବେଳ ଆଜି ମତେ ଲାଗେ ଏଇ ଜୀବନଟା ମେଘ ବିଜୁଳିର ଖେଳ। ନିଜେ ତ ଶୁଭ ଭାଇକି ନେଇକି ଜେଲରେ ପୁରେଇଲ ବିଚାରି ମିତାଟା କୁଆଡେ ଗଲା କଣ କଲା ତାର ଖୋଜ ଖବର କିଛି ରଖିଲନି ଆଉ ତମ ଭଳି ଲୋକ ସିନା ଆମର କି କଥା ନା ହେଇପାରିବନି ମୁଁ ତମ କଥା କିଛି ଶୁଣିବିନି। ଏ ବାପା ବନା ଥରେ ତ ବାପା ମାନିଲେ
ଆଉ ଜମା କହିବିନି ଏଇଠି ତୋ ଆଗରେ ନାକ ଆଉ କାନ ମଉଡ଼ି ହେଲି ବାପା ଏଇ ବହୁତ ବୟସ ହେଲି ଆଉ ଦିନେ ମୁଁ ଜମା ସେ ଭୁଲ କରିବିନି ମୋ ବାପାଟା ପରା ଓ ଧନଟା ତୋ ମନ ଏଥର ବୁଝିଲା ତ ଆଚ୍ଛା କକେଇ ଓ ସମସ୍ତେ କହୁଛନ୍ତି ହଁ କହିବ ତମେ କୁଆଡ଼େ ସେ ଶଶାଙ୍କର ଆଇଠାରୁ ଟଙ୍କା ନେଇ ଶୁଭ ଭାଇକି ନେଇକି ଜେଲ ପୁରେଇଛ ଏଇଠି କକେଇ ଯଦି ସେମିତି ହେଇଥିବ ନା ତମକୁ ଯଦି ସେମିତି ନେଇ ଜେଲରେ ନ ପୁରେଇଛି ଜେଲରେ ନିଶ୍ଚୟ ନିଶ୍ଚୟ ମତେ ନେଇ ଜେଲରେ ପୁରିବା କଥା ନୁହଁ ଆରେ ମତେ ତୁ କାହିଁ ଜେଲରେ ପୁରେଇବୁ ମୋର ତ କିଛି ଦୋଷ ନାହିଁ ଦୋଷ ନାହିଁ କଣ କହିଲ ଦୋଷ ନାହିଁ ତମେ ବା ହଉଛ ସବୁ ନାଟକ ଗୋବର୍ଦ୍ଧନ ମୁଁ କିନ୍ତୁ ତମକୁ ଛାଡ଼ିବିନି ଆରେ ବାପା ତୁ ମତେ ଜେଲରେ ପୁରା କି ଆଉ କୋଉଠି ପୁରଉଛୁ ପୁରା ଏଇଠି ବାପା ଏ ଭୋଟ ବେଳରେ ମତେ ତୁ ଜମା ହଇରାଣ କରନା ମୋ ବାପାଟା ପରା ମୋ ଧନଟା ପରା ଏଇଠି ମୁଁ ଯଦି ଥରିଏ ସରପଞ୍ଚ ହେଇଯିବି ନା ମୁଁ ତେତେ ଟଙ୍କା କଦାରେ ପୋତି ପକେଇବି ଏ ସତ କହୁଛ ମତେ ଟଙ୍କାରେ ପୋତି ଦବ ମୁଁ କଣ ତେବେ କେତେ ମିଛ କହେ ଏ କକେଇ ତାହେଲେ ପ୍ରଚାର କରିବି ନା ହଁ ବାପା ତୁ ଏଥରକ ପଚାରେ ମାତି ଯା ତୋ ବଳରେ ସିନା ମୁଁ ବଳିଆର ତୁ ଯଦି ଏଠି ନଥାନ୍ତୁ ମତେ କିଏ ପଚାରନ୍ତା କହିଲୁ ବାପା ହଉ କକେଇ ଏତେ ଯେତେବେଳେ ତମେ ମତେ କହିଲଣି ମୁଁ ପ୍ରଚାରଟା ନିଶ୍ଚୟ କରିବି ନା ଆଉ ହେଲେ ସେଥିପାଇଁ କିଛି ଆଡଭାନ୍ସଟା ଦଉନ ଆଡଭାନ୍ସ ଆଉ ମୁଁ କାମଟା ଆରମ୍ଭ କରିବି ନଗଦ ଦେବି ବାପା ନହେଲେ ପ୍ରଚାର ବନ୍ଦ ହଉ ବାପା ତୁ ଦଉଛି ଲୋ ଦଉଛି କିଛି ବ୍ୟସ୍ତ ନା ଏଇଠି ବାପା ବନା ଧର 20,000 ଲେଖ ଆଉ ସବୁ ପଛରେ କିଛି ପ୍ରଥମେ କକେଇ ମୁଁ ବା ତମକୁ ଆଡଭାନ୍ସ ମାଗିଛି ମତେ କଣ ଚା ପାଣି ଖର୍ଚ୍ଚ ମାଗିଦେଲି ମତେ ତମେ ଦଉଛ ବାପା ତୁ ରହ ମତେ ଏମିତି ନଣ୍ଡା କାଣ ଦଉଛି ତ ଏଥର ମନ ବୁଝିଲେ ତୁ ପଚାରେ ମାତି ବୁଝିଲୁ ଏଥର ମନ ବୁଝିଲା ତ ହଉ କକେଇ ତମେ ଏଥର ଯାଅ ମୁଁ ବି ଭୋଟ ପଚାରେ ଭାବୁଛି ନା କଣ ତାହେଲେ ବନା ମୁଁ ଆସୁଛି ମତେ ଟିକେ ଜିତେବୁ ଟି ଜିତିବ ବା ମୋ ବାପାଟା ପରା ମୁଁ ଏଠି ସରପଞ୍ଚ ଦେବି ଦେବେ ମୁଁ ଆସୁଛି ବାପା ବନା ଏଇଠି କକେଇ ତମେ ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯିବା ଲୋକ ବା ତମକୁ ଯଦି ମୁଁ ବାଟକୁ ନ ଆଣିଛି ତାହେଲେ ମୋ ନାଁ ବି ବନ୍ନା ମହାନ୍ତି ନୁହଁ ହ୍ୟାଲୋ ରତନୀ କିଲୋ ଏଇ ଅନାଦି ଇଚ୍ଛା ହଉଛି ଚକଟିକି ଖାଇଦବ ମୁଁ ମାରିବି ନା ନା ତୁ ମାରିବୁ ମୋ ପ୍ରାଣଟା ଏବେ ଚାଲି ଯାଇଥାନ୍ତା ଟି ଏଇ ଅନାଦି ଖାଲି ତୋ ସାଙ୍ଗରେ ଟିକେ ଧୋକା ହେଇଗଲା ବୋଲି ମୋ ପ୍ରାଣଟା ବଞ୍ଚିଗଲା ନା ଏଇ ଅନାଦି ରତନୀ ତୁ ମତେ ଏଇ ବେଳରେ ଏମିତି ଟଚ୍ କର ହେଇ ମୋର ଗୁଡ଼ାଏ କାମ ତ ବୋପାର ଭୋଟ ପଚାରେ ବାହାରିଛି ଏଇ ଅନାନି ପ୍ରଚାର କଲେ ଭୋଟ ପାଇବି ନୋଟ ଏଇଠି ବନ ଦେଇ ଟଙ୍କା ପଇସା ପିଛୁ ଦଉନି ତୋ ସହିତ ଭୋଟ ପ୍ରଚାର କଲେ ତୁ ମତେ ଟଙ୍କା ପଇସା ଦବୁ ନା ଟଙ୍କା କଣ ବା ତୁ ଯଦି କହିବୁ ନା ତତେ ମୋ ମା ଜାଣତା ନା ସବୁ ଦେଇଦେବି ଖାଲି ତୋ କଥାରେ ଟିକେ ରାଜି ହେଇଯା ମୁଁ ପରା ପୁରା ରାଜି ରାଜି କତ କରୁଛୁ ତାହେଲେ ଏଇଠି ଯା ଇଏ ଭୋଟ ପ୍ରଚାର କେମିତି ମାନେ ବାତି ଯା ମୁଁ ଯେମିତି କହୁଛି ତୁ ସେମିତି କରିବୁ ହେଲା ଟଙ୍କଧର ପୂଜା ପଣ୍ଡା ଜିନ୍ଦାବାଦ ଜିନ୍ଦାବାଦ
କହିବି ଟଙ୍କଧର ପୂଜା ପଣ୍ଡା, ତୁ କହିବୁ ଜିନ୍ଦାବାଦ ହେଲା, ବୁଝିଲୁ? ଏ ଟଙ୍କଧର ପୂଜା ପଣ୍ଡା, ଜିନ୍ଦାବାଦ ଜିନ୍ଦାବାଦ ଟଙ୍କଧର ପୂଜା ପଣ୍ଡା, ଜିନ୍ଦାବାଦ ଜିନ୍ଦାବାଦ ଏ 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 ଟଙ୍କଧର ପୂଜା ପଣ୍ଡା। ଜିନ୍ଦାବାଦ। ଏଇଠି ମନ ଭାଇ ବଢିଆ ବୁଝେ। ପଳେଇବୁ ସତରେ ପଳେଇବୁ, ଆଉ ପ୍ରଚାର କରିବାନି। ହଉ ଯା। ଏ ରତନୀ ଶୁଣ ଶୁଣ ଶୁଣ, ରଖିତା ଖଜା ଖାଇଦବୁ। ଏ ରତନୀ ହଁ ମନ ଭାଇ। ଏ ମନ ପକଉଥିବୁ। ଶୋଣା କି ବେଳାରେ ରାତିଟା ପାଇଥିଲା ମ, ବୋପା ପାଖରୁ ମାଲ ଆଉ ଝିଅ ପାଖରୁ ବି। ଏ ବୋନା, ଏ ବୋନା, କୁଆଡେ ଗଲୁ କିରେ? ଆରେ ବୋନା, ତୁ ଏଠି? ଆରେ ତୁ ଏଠି କଣ କରୁଥିଲୁ? ହାଁ, ମୋଠୁ ଟଙ୍କା ନେଲୁ ତୁ ପ୍ରଚାର କରିବୁ ବୋଲି, ତୁ ଏଠି କଣ କରୁଥିଲୁ? ନାଇ ପକେଇ କଥା କଣ କି, ମୁଁ ତମ ଭୋଟ ପ୍ରଚାର ପାଇଁ ଯାଉଥିଲି, ରତନୀ ଦେଖାଗଲା, ସେ ଜିଦ୍ଦି କଲା, କହିଲା ବନା ଭାଇ ମୁଁ ତମ ସାଙ୍ଗରେ ଯିବି। ମୁଁ ତାକୁ ଯେତେ ବୁଝେଇଲି ସିଏ କଣ ବୁଝିଲା? ଆଉ ସେଇଥିପାଇଁ କେମିତି କଣ ପ୍ରଚାର କରିବୁ ସେଇଟା ଟିକେ ଅଭ୍ୟାସ କରୁଥିଲୁ। ଏରେ ଶଳା, ତୁ ଏଠି ଅଭ୍ୟାସ କରୁଥିଲୁ ନା ତା ସାଥିରେ ଏଠି ନାରେ ନାରେ ହଉଥିଲୁ କିରେ? ଆରେ ତୁ ମୋଠୁ ଟଙ୍କା ନେଲୁ ପ୍ରଚାର କରିବନି, ତୁ ସେଠି ପ୍ରଚାର ନ କରି ତୁ ଏଠି ଆସି ମୋ ଘରେ ମୋ ଝିଅ ସାରେ ଡାରେ ରହୁଛୁ। ଶଳା ବନା ଦେଖିବୁ ବଜେଇବି ଶଳା କୁଟି। ନା ନା ଦେଇ ସେ କିଛି ନୁହଁ। ପୁଣି ଦେଇ ଥରେ ପରା କହିଛି ଦେଇ ଦେଇ ବୋଲି ଡାକିବନି। ବୟସରେ ତ ତମେ ମୋ ଠାରୁ ବଡ଼, ବରଂ ମୋର ତୁମକୁ ଦେଇ ଡାକିବା କଥା। ଛି ଛି ଛାଡ଼, ଚାକରାଣୀଟେ ମୁଁ। ଶୁଣ ମିତା, ଆଉ ଥରେ ଯଦି ଏପରି କହିବ ତାହେଲେ ମୋତେ ଚିହ୍ନିବ। ସବୁ କଥାରେ ଖାଲି ଚାକରାଣୀ ଚାକରାଣୀ ଚାକରାଣୀ। ମୁଁ କ'ଣ ତୁମକୁ କେବେ ଚାକରାଣୀ ଦୃଷ୍ଟିରେ ଦେଖିଛି? ବରଂ ମୁଁ ତ ତୁମକୁ ମୋ ଭଉଣୀର ଆସ୍ଥାନ ଦେଇଛି। ତମର ଏଇ ଦୟା ମୋ ପାଇଁ ଆଶୀର୍ବାଦ ଦେଇ। ପୁଣି ଦେଇ ଶ୍ରାବଣୀ ବୋଲି ଡାକ। କିନ୍ତୁ ସେ କିନ୍ତୁ ବି ମୁଁ କିଛି ଶୁଣିବି। ଡାକ ଡାକ ନା। ଶ୍ରାବଣୀ। ଛି ମୋ ସୁନା ଭଉଣୀ ପରା, ଏମିତି କାନ୍ଦନ୍ତିନି। ଶ୍ରାବଣୀ, ଯୁଗ ଯୁଗ ଧରି ତମ ଋଣ ମୁଁ କେବେ ବି ଶୁଝି ପାରିବିନି। ସେଦିନ ଯଦି ତମେ ମୋତେ ଆଶ୍ରୟ ଦେଇନଥାନ୍ତ। ସେ ବାଜେ କଥାରୁ କ'ଣ ମିଳିବ କହିଲ? ଆଜି ତୁମେ ଘରର ଝିଅ, ପଛ କଥା ଘଷି ମାଛି କ'ଣ ପାଇବ? ଆଚ୍ଛା ମିତା, ତମେ ଗୋଟେ କ୍ୱେଶ୍ଚିନ୍ ପଚାରିବି? ସତରେ କ'ଣ ତମର କେହି ନାହାନ୍ତି? ଭାଇଙ୍କ ବ୍ୟତୀତ ମୋର ଏ ଦୁନିଆରେ କେହି ନାହାନ୍ତି। ତାଙ୍କ ବିଷୟରେ ଜାଣିଲେ କ'ଣ କିଛି ଆପତ୍ତି ଅଛି କି ତମର? କ'ଣ ହେଲା, କିଛି କହୁନୁ ଯେ? କିଛି ଭୁଲ ବୁଝିବନି ଭଉଣୀ, ମୋ ଭାଇଙ୍କ କଥା ପଚାରି ମୋତେ କେବେ ଦୁଃଖ ଦବନି। ହଉ ହେଲା ବାବା ହେଲା, ମୁଁ ଆଉ କେବେ ବି ତୁମ ଭାଇଙ୍କ କଥା ପଚାରିବି। ଆଚ୍ଛା କହିବନି କୋଉ ଯାଏ ପଢ଼ିଛ? ନା ନା, ଏଇ ଯାଇ ନାଇଁ। ମିଛ କୁହ ନା, ମୁଁ ଏବେ ଦେଖିଛି ଭାଇଙ୍କର ସେ ଇଂଲିଶ ବହିଟା ଧରି ମନ ଦେଇ ପଢ଼ୁଥିଲ। ସତରେ ମିତା, ବହୁତ କିଛି ଲୁଚଉଛ ତୁମେ ଆମକୁ। ମୁଁ କିନ୍ତୁ ଛାଡ଼ିବିନି, କାଲିଠୁ ତୁମରି ପାଖେ ବସି ପଢ଼ାପଢ଼ି କରିବି। କିନ୍ତୁ ସେ କିନ୍ତୁ ବିଜନେସ୍ ଛାଡ଼, କାଲି
आज विदेश चल ना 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 आज बुलिबाकू जिबानी आउ को दिन जिबा आज मोर बहुत काम अछि छडा मनटा भी टिके भल नै तमे गलो ड्रेस चेंज कर मु तम पई खाइबा व्यवस्था कर जा जा हाँ ठीक है शीघ्र जा कार जीवन भाई तू नहीं दिबा कथा मो अक्षर अक्षर पालन करूची भाई जानिनी तो भविष्य तो कौन हो मिता मो सहित कथा नई तुम कौन प्रतिज्ञा कर तुम्हें हुए तो बुझीपार तुमठू पदे कथा शुणा किपर व्याकुल प्रतिज्ञा करे तथापि तुम्हें नीरव रोच तेरे तुम्हें मत कौन घृणा कर नाई बाबू आपण ये कोन कहउछन गोटे गरीब घरर झियो मु अमीर हुई किए के जन्म हुए ना मिता मु केवल तुमको चाहे ना ना बाबू एक कथा भी हे पारे ना कहीं हो पारे तमें कौन मत घृणा कर नाई बाबू एक कथा कहि मते दुख दियंतुनी तेबे तमें मत अयोग्य बोली भाव नाई बाबू नाई एते बड़ साहस मोर नाही आपणक बड़ी लोक को बेस सुंदरी आ सम्रांत घरर झियो मिली पारिबे किंतु मुझे केवल तुमको चाहे मिता बाबू आपण हुए तो मो जीवन पछर कहानी जानी नहंती बेदी ऊपर उठी आसीथिबा गोटे मंगुला झियो मु अतीत को अतीतर मारिया दे मिता अतीतर अस्थि मजा उपर आम आम सुनेली बर्तमान तोड़ा बाबू हाँ मिता तुमको जब मुझे निजर करी तेरे जीवन में मुझे यथेष सुखी हेबी आ शुष्क जीवन में भरीज आनंदर लहरी आउ तुमठू मुझे शिखी भल पाइबार सुधा बाबू मिता फगुणा रे फगुणा फगुटी के दे जा मो प्रिया मथारे हब सिंदूर टिपा टिपा चंदना कपाळे तनाइब लगी बल साथे केड़े सुंदर माटियो गुणार झियोटी रे सुना झुलनार मोटी रे तू भाभी तो नथिली के भी हबो निजर ए प्रेम सात जन्मर ए प्रेम सात जन्मर सात
কথা ছুঁই তোর কথা দেলি আজি ছাড়ি যাবি নাহি একা করি সাথী বঞ্চি থিলি যেতে দিন মু একা তোরা এ প্রেম সাত জন্মর এ প্রেম সাত জন্মর সাত জন্মর সাইতি রাখিছি কেবে হব মো কনিয়া তো বাট চাহিছি আসিবু তু সাথী ফুল পালিঙ্গিরে অনিয়া সাজিব জীবিত সাথীরে জন্ম জন্ম পাইলু তুই কামর এ প্রেম সাত জন্মর সাত জন্মর এ প্রেম সাত জন্মর সাত জন্মর এ প্রেম সাত জন্মর সাত জন্মর মিছা কইয়া চেষ্টা করো না মু নিজে দেখিছি আই হ্যাভ সিন ইট পার্সোনালি ମୋ କଥା ଟିକେ ଶୁଣ ଜେଜେ না মু কিছু শুনিবিনি তু আও সে মিতা সহিত মিশিবুনি আও বিবাহ পূର୍ବରୁ পরস্পর ভেটিবা এ ঘরর নীতি বিরুদ্ধ ଜେଜେ আরে আরে তু যেতବେଳେ চাହୁଛୁ ଆଉ ଶ୍ରାବଣୀ ଯେତେବେଳେ ଚାହୁଁଛି ମୁଁ ମନା କରିପାରିବି କିପରି ତମ ଦି ଜଣଙ୍କୁ କୋଳେଇ କାଖେ ମୁଁ ମଣିଷ କରିଛି ଆଉ ଆଜି ତମ ମନରେ ମୁଁ ଦୁଃଖ ଦେଇପାରିବି ଦେଖିଲେ ଜେଜେ ଭାଉଜ କେମିତି ଓଢ଼ଣୀ ପକଉନାହାନ୍ତି ନୋ ନୋ ଏସବୁ ଚଳିବନି ତମକୁ ରୀତିମତ କୌଶଲ୍ୟ ହବ ନନସେନ୍ସ ୟୁ ଆର୍ ଲାଫିଂ ତୁ ହସୁଛୁ ମୁଁ ଛିଡ଼ା ହେଇଛି ତୁ ମିଠାକୁ ଚାହିଁ ହସୁଛୁ ଜେଜେ ଭାଉଜଙ୍କୁ ବି କିଛି କୁହ ସିଏ ବି ହସୁଛନ୍ତି ଦେଖୁ What? ସିଏ ବି ହସୁଛି let them laugh ହସନ୍ତୁ ଦୁହେଁ ମିଶିକି ହସନ୍ତୁ ଆଉ ତୁ ଯଦି ପାରୁଛୁ ସେମାନଙ୍କ ସହିତ ମୋ ହସ ମଧ୍ୟ ମିଳିଦେ ଆଉ ଏ ବୁଢ଼ାଟାକୁ ତମ ଆନନ୍ଦରେ ଟିକେ ଭାଗ ନେବାର ସୁଯୋଗ ଦିଅ ଓ ଜେଜେ ସବୁ ବିଗାଡ଼ି ଦେଲା ମୋ ଅନୁକୂଳରେ ପାଣି ପୁରେଇ ଦେଲା କେଡ଼େ ଶୁଭ ଅନୁକୂଳରେ ବାହାରିଥିଲି କୁଆଡ଼େ ଯାଉଛୁ ଟଙ୍କ କବି ଜାମା ନାଇଁ ଧୋପ ଲୁଗା ପିନ୍ଧି ଗୋଡ଼ରେ ପୁଣି ଚପୁଲି ପୁରେଇ ଏ କକେଇ ସତରେ ବା
ନା ଆଜି କେଡ଼େ ଚୋଖା ଦେଖାଯାଉଛି। ଆରେ ବନା ଆରେ ମୁଁ ବା ଛଡ଼ା ତୋର ହେଲି ଗୁରୁଜନ ତୁ ମୋ ଚେହେରା ଉପରେ ଏମିତି ନଜର ପକେଇଲା ମାନେ କଣ କି ରେ? ସତରେ କକେଇ ତୁ ନା ଚୋଖା ଦେଖାଯାଉଛି ମାନେ କାଇଁ ମତେ ଦେଖି ତୋର ମାନେ ଏହା କଣ ଲଭ କରିବାକୁ ଇଚ୍ଛା ହଉଛି କି ରେ? ଆରେ ତୁ କୁଆଡ଼େ ଆଇଛୁ କହିଲୁ କଣ ତୋର କାମ କଣ? ସତ କହିଲି କକେଇ ତୁ କୁଆଡ଼େ ଯାଉଛୁ? ଆରେ ସତ୍ୟ ତ ମୁଁ କୁଆଡ଼େ ଯାଉଛି? ଆରେ ମୁଁ ତ ପୁରାପୁରି ଭୁଲି ଯାଇଛି। ଆରେ ହଁ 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 ମୁଁ ଷ୍ଟେସନ ଯାଉଛି। ଷ୍ଟେସନ? ହଁ ଆଲୋ ଷ୍ଟେସନ କାହିଁ ଯାଉଛୁ? ମା ମରୁକି ନା ଆରେ ମୋର କାମ ଅଛି ମୁଁ ଷ୍ଟେସନ ଯିବି ତୁ ମୋ କଥାରେ ମୁଣ୍ଡ ପୁରେଇବୁ କେବେ? ଆରେ ଆରେ ସତ୍ୟ ତ ମୁଁ ତ ପୁରାପୁରି ଭୁଲାଇଛି ମୁଁ ଷ୍ଟେସନ କାହିଁକି ଯିବି? ମୁଁ ତ ତତେ ସେଇଆ ପଚାରୁଛି କକେଇ ତୁ ଏମିତି ତୁଚ୍ଛାଟାରେ ଚିଡ଼ି ଯାଉଛି କାହିଁକି ବା? ଚିଡ଼ି ଗଲି କେତେବେଳେ ଚିଡ଼ି ଗଲି କିରେ? ଆରେ ଚିଡ଼ିବିନି କେମିତି କହିଲ? ତୁ ବାପା ତୁ ଗଲୁ ପଳା ମତେ ଆଉ ରଖ ତୁ ପଳା। କକେଇ କହନା ମୁଁ ବି ତ ସାଥିରେ ଯିବି। ମୋ ସାଥିରେ ଯିବୁ? ହଉ ବାପା ଚାଲେ। ଆରେ ଶୁଣ ମୋର କାମ ଅଛି ମୁଁ ଯିବି ତୁ ମୋ ସାଥିରେ କାହିଁକି ଯିବୁ? ମୋ କଥାରେ କାହିଁ ମୁଣ୍ଡ ପୁରଉଛୁ କହିଲୁ? ଆରେ ଆଜି ପରା ଶୁଭ ଆସିବ। ହଁ ଶୁଭ ଭାଇ ଆସୁଛି? ସତ କହୁଛ? ଆଉ ମୁଁ କଣ ତତେ ମିଛ କହୁଛି? ଆରେ ପିଲାଟା ଜେଲରୁ ଅନେକ ଦିନ ହେଲା ବାହାରିଲାଣି ଘରକୁ ଜମା ମନ ଦୁଃଖରେ ଆସୁନଥିଲା ଆଉ ଆଜି ଆସିବ ବୋଲି ଚିଠି ଲେଖିଛି। କକେଇ ସେ ତ ଆସିବାର କଥା ଆସିବ ତୁ ତୁଚ୍ଛାଟାକୁ କାହିଁ ଟେନସନ ଦଉଛୁ ମ? ଆରେ ସତ୍ୟ ତ ସିଏ ଏଠିକି ଆସିବା କଥା ଆସିବ ମୁଁ ଅଯଥାରେ କାହିଁକି ଯିବି? ଆରେ ଅଯଥା କଣ ତୁ ସବୁ ମୁଣ୍ଡରେ ସବୁ ଗୋଳମାଳ କରିଛୁ। ଗାଁର ପିଲାଟା ଏତେ ଦିନ ହେଲେ ଯେତେବେଳେ ଘରକୁ ଆସୁଛି ମୁଁ ତାକୁ ପାଛୋଟି ଆଣିବା ପାଇଁ ଯିବିନି? କକେଇ ମୁଁ ତାହେଲେ ତମ ସହିତ ଯିବି। ମୋ ସାଥିରେ ତୁ ଯିବୁ? ଆରେ ବାପା ତୋର ଗୋଡ଼ ଅଛି ତୁ ଯିବୁ ମତେ ପଚାରିବା ମାନେ କଣ କହିଲୁ? ହଉ ବାପା ଯିବୁ ଦିଦି ଚାଲ ଏଇଠି କକେଇ ଏଇଠି କକେଇ ଜାଣି କଣ ଆମ ଗାଁର ନିଧି ମାଷ୍ଟ୍ରେ ହଁ ଇଏ କୁଆଡ଼େ କହୁଥିଲେ ଆମ ଶୁଭ ଭାଇ ନାଁରେ କେସ୍ ଅଛି। ଆରେ କି କେସ୍ ବେ? ଏମିତି ସେମିତି କେସ୍ ନୁହେଁ ବା ଭୂମି ଦୋଷ। ଆରେ ସେ କାହିଁକି ଗାଁକୁ ଆସୁଥିବ? ଆରେ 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 ସେ ପୁଣି କାହିଁକି ଆସୁଛି? ସେ ଖୁନିଟା ଆରେ ଆରେ ସେ ମୂର୍ଖ ମାଷ୍ଟରଟା କଣ କହିଲା? ସେ ଆମ ସୁବର୍ଣ୍ଣାରେ ବାଜେ କଥା କହିଦେଲା। ଏ ବନା ଶୁଣୁ ସେ ମାଷ୍ଟରଟାକୁ କହିଦେ ଆଉ ଦିନେ ଯଦି ଆମ ସୁବର୍ଣ୍ଣାରେ କିଏ କହିବେ କଣ କହିଛି ନା ମୁଁ ମାନେ ତା ଆହାରେ ମାନେ ପାଣି ପୁରେଇ ଦେବି ରେ ବାପା। ଏ କକେଇ ଏଇ ବା ଶୁଭ ଭାଇ ଏ ଶୁଭ ଭାଇ ଆରେ କକେଇ ବନା ତମମାନେ ସବୁ କୁଆଡ଼େ ବାହାରିଛ? ଆରେ ସତ୍ୟରେ ମୁଁ କୁଆଡ଼େ ବାହାରିଛ? ହଁ ହଁ ଆରେ ହଁ ମୁଁ ଭୁଲିଗଲି। ଆରେ ମୁଁ ମତେ ଭେଟିବାକୁ ଯାଉଥିଲି। ମତେ ଭେଟିବାକୁ? ହଁ ଗୋଟେ ଖୁନି ପିତୃହନ୍ତାକୁ ଭେଟିବାକୁ ଏ ଗ୍ରାମର ସରପଞ୍ଚ ଶ୍ରୀ ଟଙ୍କଧର ପୂଜା ପଣ୍ଡା ଯାଉଥିଲେ ଯାହାର ନାଁ ଶୁଣିଲେ ଗ୍ରାମବାସୀ ଏ ପ୍ରମାଦ ଗଣିବେ ଯାହାର ଛାଇ ଦେଖିଲେ ଗ୍ରାମର ଝିଅ ବୋହୂମାନେ ଆତଙ୍କରେ ଶିହରି ଉଠିବେ ସେଭଳି ଗୋଟେ ସାମାନ୍ୟ ଗୁଣ୍ଡା ଶୈତାନକୁ ଭେଟ କରିବାକୁ ଟଙ୍କଧର ପୂଜା ପଣ୍ଡା ବୋଲି ଲୋକ ଯାଇପାରେ? ଏକଥା ମୁଁ କେମିତି ବିଶ୍ୱାସ କରିବି? ନାଇଁ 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 ଆଦୌ ନୁହେଁ ତୋର କଥା ସବୁ ବିଶ୍ୱାସ କରିବା ଆଦୌ ଉଚିତ ନୁହେଁ। ଆରେ ବିଶ୍ୱାସ କରିବୁନି କେମିତି? ମୁଁ ବା ନିଜେ ତେତେ ଭେଟିବାକୁ ଯାଉଥିଲି। କିନ୍ତୁ କାହିଁକି କାହିଁକି ତୋ ଭଳି ଗୋଟେ ଜଣାଶୁଣା ଲୋକ ମୋ ଭଳି ଗୋଟେ ସାମାନ୍ୟ ଗୁଣ୍ଡାକୁ ଭେଟିବାକୁ ଯିବ? ସତରେ ତୁ ସେଦିନ କି କାଣ୍ଡଟା ନ କଲୁରେ ଶୁଭ ଭାଇ ବେଦିଟାରୁ ବାଉଁଶଟା ଭାଙ୍ଗି ନେଇ ଦାତି ମୁଣ୍ଡରେ ଦାଉ ବିନା ଯୋଉ ପାହାଡ଼ଟା ପକେଇଦେଲୁ ଓଃ ମୋ ଆଖି ତ ପୁରା ବୁଝି ହେଇଗଲା। ବନା ଏ ଦୁନିଆଟା ଗୋଲରେ ଗୋଲ କଣ ରସଗୋଲା ଭଳି ଗୋଲ? ଏଇ ଶାଳା ବନା ବେଶୀ ବକ ବକ ନା ହଉଛି। ବାପା ଶୁଭ ତୁ ଆସିବା ଆମର ଯିବା ତା କଥା ଶୁଣିବା। ଯିବାକୁ ଯେତେବେଳେ ଆସିଛି ଏ ପ୍ରକାର ଦୟାର କୌଣସି ମାନେ ହୁଏ ନା କକି। ଓକେ ତୁମର ମନେ ଅଛି ସେଦିନ ରାତିର କଥା? ପୋଲିସ ଯେତେବେଳେ ମୋତେ ବାପାଙ୍କ ଶବ ପାଖରୁ ଖୁନି ବୋଲି କହି ଗିରଫ କଲା ସେତେବେଳେ ତମର ଏ ଦୟା କୁଆଡ଼େ ଯାଇଥିଲା? ଗୋଟେ ନିଃସହାୟ ନିର୍ଦ୍ଦୋଷ ଆଉ ନିରୁପାୟକୁ ପୋଲିସ ଯେତେବେଳେ ଏଇ ଗାଁ ରାସ୍ତାରେ ହାତ କଡ଼ି ପିନ୍ଧି ଟାଣି ଟାଣି ନେଇଯାଉଥିଲା ସେତେବେଳେ ତମର ଏ ଦୟା କୁଆଡ଼େ ଯାଇଥିଲା? ତମ ମନରେ ଟିକେ ଦୟା ଜାଗି ନଥିଲା? ଟିକେ ଶ୍ରଦ୍ଧା ଜନ୍ମି ନଥିଲା? ମୋ ପରଦ୍ରବୀ ସେ ଲୋକ ଉଭେଇଗଲା ଶୁଭ ଭାଇ। ସେଦିନ କଥା ଭୁଲିଯାରେ ବାପା। ସେ ଭୁଲ ପାଇଁ ମୁଁ ତ ତାକୁ କ୍ଷମା ମାଗୁଛି ବାପା।
କିନ୍ତୁ ତୁମରି ସାକ୍ଷୀ ଯୋଗୁଁ ହିଁ ସେଦିନ ମୁଁ ଜେଲ ଦଣ୍ଡ ଭୋଗିଲି କକି। ମୋର ଏବେ ବି ମନେ ଅଛି କୋର୍ଟ ଭିତରେ ମିତାର ସେ କାନ୍ଦିଲା ମୁହଁଟା ମତେ ଏବେ ବି ଦେଖାଯାଉଛି। ଭଉଣୀଟା ମୋର କେତେ ବିକଳ ହୋଇ କାନ୍ଦୁଥିଲା ସେଦିନ। ଶୁଭ ଭାଇ, ଗୀତାକୁ ମୁଁ ବହୁତ ଖୋଜିଲି ଶୁଭ ଭାଇ, ହେଲେ ପାଇଲିନି। ଆଉ ଆଜି ଆଜି ଏ ଟକ ପକେଇ ବିଷୟରେ ବି ଜାଣିଲି। ତମେ ମତେ ଠକିଛ ଟକ ପକେଇ, ହେଲେ ମୁଁ ତମକୁ ଛାଡ଼ିବିନି। ତମେ ତମେ ଚାକି ଦେଇକି ଶୁଭ ଭାଇକି ଜେଲ ଦେଇଛ, ଦେଖିନେବି। ଆଚ୍ଛା ଶୁଭ ଭାଇ, ଆମ ମିତା ଖବର କିଛି ଜାଣିଛ? ସେ ବର୍ତ୍ତମାନ ଖୁବ୍ ଖୁସିରେ ଅଛି। ଓ ସେ ବଞ୍ଚିଚିଟି? ନା, ମରିକି ଭଲରେ ଅଛି। ଗୋଟେ ବାଜ୍ୟ ଲୋକ ଟିକେ ତମେ, ଦେଖୁଛ ତମ ମୁଣ୍ଡରେ କିଛି ନାହିଁ। ବଞ୍ଚିଛି, ଖୁବ୍ ଭଲ। ଆରେ କେମିତି ଅଛି, କଣ କରୁଛି? ଶୁଭ ଭାଇ, ଆମ ମିତା ଭାଷା ହେଲେ ନା ନାହିଁ ମ? ସେ ଗୋଟେ ବିରାଟ ଜମିଦାର ଘରର ବୋହୂ ହେଇଛି। ଐଶ୍ୱର୍ଯ୍ୟ ଆଉ ସୁଖର ପ୍ରାଚୁର୍ଯ୍ୟରେ ଭଉଣୀ ମୋର ବେଶ ଶାନ୍ତିରେ ଅଛି। ସେ ଆଜି ଏ ଖୁନି ଶୁଭେନ୍ଦୁ ମହାପାତ୍ରର ଅଲିଅଳି ଭଉଣୀ ନୁହଁ। ଏପରିକି ତାକୁ ମୁଁ ମୋ ପରିଚୟ ଦେବା ପାଇଁ ମନା କରିଦେଇଛି। କେବଳ ମଝିରେ ମଝିରେ ଲୁଚି ଲୁଚି କରି ତାକୁ ଟିକେ ଦେଖା କରି ଆସୁଛି। କଣ ତୁ ଏମିତି ପାଗଳଙ୍କ ଘରେ ଗପି ଯାଉଛୁ କି? ମିତା ବାହା ହେଇସାରିଲାଣି, ପୁଣି ଗୋଟେ ଜମିଦାର ଘରେ। କାହିଁକି ତୋ ପରିଚୟ ତ ସେ ଦେଇନି କାହିଁକି? ସେ ଅନେକ କଥା, କେବଳ ଏତିକି ମନେ ରଖ ଯେ ଗୋଟେ ଖୁନିର ଭଉଣୀ ବୋଲି ପରିଚୟ ଦେଲେ ତା ସାଂସାରିକ ସୁଖ ନଷ୍ଟ ହେଇଯିବ। ଆଚ୍ଛା କକେଇ, ମୁଁ ଏଥର ଆସୁଛି। ଆରେ ବାପା, ଏ ଯୋଉ ରହସ୍ୟ ଭେଦିବା ବଡ କଷ୍ଟ ରେ ବାପା। ଆଉ ରହସ୍ୟ ଭେଦନି। ଆଉ ପକେଇ ତମ ଭଳି ଠକଙ୍କୁ ଆଉ ବିଶ୍ୱାସ ଅଛି? हम देख लेगा। एथर एथर मो पराक्रम तो मु निश्चय देखै देबी पकेई। ओ ना देख